ଆଜିର ଏଇ ଭିଡ଼ିଓଟିରେ ୱିଦାଉଟ୍ ଏନି ଟୁଲ୍ ମୁଁ ଚେଷ୍ଟା କରିଛି କେମିତି ଘରେ ବସି ଆମେ ନେଲ୍ ଆର୍ଟ କରିପାରିବା। ଦେଖନ୍ତୁ, ମୁଁ ତିନିଟି ନେଲ୍ ପଲିସ୍ ନେଇଛି। ଏବେ ଫାଷ୍ଟରୁ ମୁଁ ଅଲରେଡ଼ି ଗ୍ରୀନ୍ କଲର୍ ନେଲ୍ ପଲିସ୍ଟି ହାତରେ ଲଗେଇ ଦେଇଛି। ତାକୁ କିଛି ସମୟ ଡ୍ରାଏ ବି କରିଦେଇଛି। ଡ୍ରାଏ କରିବା ପରେ ମୁଁ କ'ଣ କରିଛି ନା, କିଛି ସେଲୋ ଟେପ୍କୁ କଟ୍ କରିକି, ସିମିଲାର ପିସ୍ କଟ୍ କରିକି ରଖିଦେଇଥିଲି। 10 ପିସ୍ କରିଦେଇଥିଲି। ସେଲୋ ଟେପ୍କୁ ମୁଁ ଇକ୍ୱାଲ୍ ଡିଷ୍ଟାନ୍ସରେ ନଖ ଉପରେ ଲଗେଇ ଦେଉଛି। ସେ ନେଲ୍ ପଲିସ୍ଟା ପୂର୍ବରୁ ଡ୍ରାଏ ହେଇଥିବା ନିହାତି ଦରକାର, ନହେଲେ ସେଲୋ ଟେପ୍ରେ ଚିପକି ଯିବ। ଏମିତି କରିକି ମୁଁ ଲଗେଇ ଦେଇଛି, ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ସେ ସେଲୋ ଟେପ୍ ନେଲ୍ ଉପରେ ଥିବ, ତା ଉପରେ ୟେଲୋ କଲର୍ର କୋଟିଂ ଦେବି। ୟେଲୋ କଲର୍ ନେଲ୍ ପଲିସ୍ର ଗୋଟେ କୋଟିଂ, ଫୁଲି ଯେମିତି ନେଲ୍ ପଲିସ୍ ଲଗାନ୍ତି ସେମିତି ଫୁଲି ଲଗେଇଦେବି ଭଲ କରି। ସବୁତିକ ଫିଙ୍ଗରରେ, ସବୁତିକ ନେଲ୍ରେ ଯେମିତି ଇକ୍ୱାଲି ଲାଗିଯିବ। ତାପରେ ଆଗରୁ ରଖିଥିବା କିଛି ଫ୍ରିଜ୍ ପାଣି ହେଲେ ବେଟର୍ ହେବ, କାହିଁକିନା ଶୁଖିବାକୁ ଜଲ୍ଦି ଶୁଖିଯିବ। ତ ସେଇ ଫ୍ରିଜ୍ ପାଣି କିଛି ଗ୍ଲାସ୍ରେ ନେଇଯାଇଥିଲି, ଗୋଟେ ପଟ୍ରେ ନେଇଯିବେ। ତାକୁ ଡିପ୍ କରି ଆପଣଙ୍କ ଆଙ୍ଗୁଠିକୁ ରଖିଦେବେ, ତ କ'ଣ ହେବ ନା, ଇଜିଲି ଡ୍ରାଏ ହେଇଯିବ। ତାପରେ କ'ଣ କରିବା ନା, ଯେଉଁ ସେଲୋ ଟେପ୍ ଗୁଡ଼ାକ ମୁଁ ର୍ୟାପ୍ କରିଥିଲି, ସେଇ ସେଲୋ ଟେପ୍ ଗୁଡ଼ାକୁ ହିଁ ଛଡ଼େଇଦେବି। ତାପରେ କ'ଣ ହେବ ନା, ଗୋଟେ ଇକ୍ୱାଲ୍ ପ୍ୟାଟର୍ନ, ଗୋଟେ ସିଧା ସିଧା ଯେମିତି ଲାଇନ୍ ପଡ଼େ, ଗୋଟେ ଇକ୍ୱାଲ୍ ପ୍ୟାଟର୍ନ କ୍ରିଏଟ୍ ହେବ। ମୁଁ ସବୁ ଆଙ୍ଗୁଠିର ଗୋଟେ ଗୋଟେ ପିସ୍ ହିଁ ସେଲୋ ଟେପ୍ କାଢ଼ିଛି ଆଉ ତାପରେ ଦୁଇ ଦୁଇଟା ପିସ୍ କାଢ଼ି ଦେଇଛି, ବଟ୍ ଏଇଥିରେ ହିଁ ଦେଖାଯାଉଛି ଗୋଟେ ଗୋଟେ ପିସ୍ କାଢ଼ିଛି। ଦେଖି ନିଅନ୍ତୁ ଭଲ ଭାବରେ। ଏବେ ଦେଖନ୍ତୁ, ଦୁଇ ଦୁଇ ପିସ୍ ମୁଁ ଭଲରେ କାଢ଼ି ଦେଇଛି। ତାପରେ ଆମର ନେଲ୍ର ଚାରିପଟେ ଯେଉଁ ନେଲ୍ ପଲିସ୍ ଲାଗିଥିଲା, ରିମୁଭର୍ ଆଉ କିଛି କଟନ୍ ସାହାଯ୍ୟରେ ତାକୁ ସେଗୁଡ଼ାକ ସବୁ ଇରେଜ୍ କରିଦେଉଛି, ନହେଲେ ଆଙ୍ଗୁଠି ଅସନା ଦିଶିବ, ଭଲ ଲାଗିବନି। ଦେଖନ୍ତୁ କେମିତି ହନି ବି ପ୍ୟାଟର୍ନର ହେଇଯାଇଛି ନେଲ୍ ଆର୍ଟ ଗୁଡ଼ିକ। ଲାଗୁଛି ଯେମିତି ଷ୍ଟିକର୍ ପରି, ଲାଗୁନି ହ୍ୟାଣ୍ଡମେଡ଼୍ ବୋଲି। ଭଲସେ କ୍ଲିନ୍ କରିନେଇଛି ଚାରିପଟକୁ। ଏବେ ମୁଁ କ'ଣ କରିଛି, ଗୋଟେ ଟ୍ରାନ୍ସପାରେଣ୍ଟ କୋଟିଂ। ଏଇ କୋଟିଂଟା ଫିଲହାଲ ମୋତେ ମିଳିଯାଇଥିଲା ଜିଙ୍କ ବାଲା। ଆପଣ ଟ୍ରାନ୍ସପାରେଣ୍ଟ ଦେଲେ ବେଶୀ ଭଲ ଲାଗିବ। ମୋ ପାଖରେ ଟ୍ରାନ୍ସପାରେଣ୍ଟ ନଥିଲା, ତ ଜିଙ୍କର ଟ୍ରାନ୍ସପାରେଣ୍ଟ କୋଟିଂ ମୁଁ ଗୋଟେ ଦେଇଛି। ତାର ଆପଣ ନେଲ୍ ଆର୍ଟ କେବେ ଏଇଟା ଖସିବନି, ସେଥିପାଇଁ କି ଏଇଟା ଦେଇଛି। ତ ଷ୍ଟିକ୍ କରିକି ରହିବ, ପ୍ରପରଲି ଷ୍ଟିକ୍ କରି ରହିବ। ଫାଇନାଲ୍ ଲୁକ୍ ଆପଣ ପଛରେ ଦେଖିବେ। ଘରେ ଏମିତି ଟ୍ରାଏ କରନ୍ତୁ ନିଜେ ବସି ବସିକା, ବହୁତ ସୁନ୍ଦର ବି ଲାଗିବ। ମୁଁ ଆକ୍ଚୁଆଲି ଏଇ ପ୍ୟାଟର୍ନରେ ନେଲ୍ ପଲିସ୍ ଲଗେଇବା ହିଁ କଥା ନୁହଁ, ଏମିତି ଧରିବା କଥା ନୁହଁ। ଧରିଲେ ଆକ୍ଚୁଆଲି ଆମର ଥମ୍ର ଲୋୟର୍ ପାର୍ଟରେ ଲାଗିଯାଏ ବହୁତ ବହୁତ ଟାଇମ୍, ଆଉ ସେଗୁଡ଼ାକ ବହୁତ ଅସନା ଦିଶେ। ଏମିତି ଲଗେଇବେନି, ଫ୍ୟାନ୍ ଅଫ୍ କରିକି ଟୋଟାଲ୍ ନେଲ୍ ପଲିସ୍ ଲଗେଇବେ। ଦେଖନ୍ତୁ, ଏବେ ଏଇଟା ଆସିଯାଇଛି ଆମର ଫାଇନାଲ୍ ଲୁକ୍। ଆଉ ଇଏ ନିୟର ଆବାଉଟ୍ ଆପଣଙ୍କର 10ରୁ 15 ଦିନ ଯାଏ ଏମିତି ରହିବ।